ଜୟ ଗୁରୁ। ଘଟଣାଟି ଘଟିଥିଲା 1959 ମସିହାରେ। ଶ୍ରୀ ଶ୍ରୀ ଠାକୁରଙ୍କର ଭୋଗ ପାଇଁ ଘିଅ ଆସୁଥାଏ ମେଦିନପୁରରୁ। ଦିନେ ସେ ଭକ୍ତ ପରିବୃତ ହୋଇ ବସିଅଛନ୍ତି। ନାନା ବିଷୟରେ କଥା ଚାଲିଛି। ହଠାତ୍ କହିଲେ, ଏଇ ଯେ ଘିଅ ମୋ ପାଇଁ ଆଣନ୍ତି, ସେଥିରେ ଘିଅର କୌଣସି ଗନ୍ଧ ପାଏ ନାହିଁ, ସ୍ୱାଦ ମଧ୍ୟ ପାଏ ନାହିଁ। ଉପସ୍ଥିତ ଭାଇମାନଙ୍କ ମଧ୍ୟରୁ ଜଣେ କହିଲେ, ଆଜିକାଲି ଗୋରୁମାନେ ଠିକ୍ ରୂପେ ଘାସ ପାଆନ୍ତି ନାହିଁ, ତେଣୁ ଦୁଧ ଭଲ ହୁଏ ନାହିଁ କି ଘିଅ ମଧ୍ୟ ଭଲ ହୁଏ ନାହିଁ, ଉପଯୁକ୍ତ ଗନ୍ଧ ନଥାଏ ଘିଅର। ମଣିଷର ପ୍ରାଣ ସ୍ୱରୂପ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, କାହାରି ଭାବକୁ ସେ ନଷ୍ଟ କରନ୍ତି ନାହିଁ। ତେଣୁ ଏହି ପ୍ରକାର ଉତ୍ତର ଶୁଣି ଠାକୁର କହିଲେ, ତାହା ହୋଇପାରେ। ଆଉ ବିଶେଷ କିଛି କହିଲେ ନାହିଁ। ଟିକିଏ ଦୂରରେ ଛିଡ଼ା ହୋଇଥିଲେ ହେମଚନ୍ଦ୍ର ମୁଖୋପାଧ୍ୟାୟ। ହେମଚନ୍ଦ୍ର ମୁଖୋପାଧ୍ୟାୟ ହେଉଛନ୍ତି ଦେବୀ ପ୍ରସାଦ ମୁଖୋପାଧ୍ୟାୟଙ୍କ ବାପା। ହେମଚନ୍ଦ୍ର ମୁଖୋପାଧ୍ୟାୟ କହିଲେ, ମୋର କିନ୍ତୁ ତାହା ମନେ ହୁଏ ନାହିଁ। ଶ୍ରୀ ଶ୍ରୀ ଠାକୁର ପଚାରିଲେ, ତୋର ତାହେଲେ କ'ଣ ମନେ ହୁଏ? ହେମଚନ୍ଦ୍ର ମୁଖୋପାଧ୍ୟାୟ ଦାଦା କହିଲେ, ମୋର ମନେ ହୁଏ, ଦୁଧ ଯଦି ଧାତୁ ସଂସ୍ପର୍ଶରେ ଆସେ, ତାହେଲେ ଏହି ସଂଯୋଗ ଫଳରେ ଧାତୁ ସହିତ ଯେଉଁ ରାସାୟନିକ କ୍ରିୟା ଘଟେ, ସେଥିରେ ଦୁଧର ଅସଲ ଗନ୍ଧ ଓ କାର୍ଯ୍ୟକାରିତା ନଷ୍ଟ ହୋଇଯାଏ। ଦୁଧ ମାଟି ପାତ୍ରରେ ଦୁହିଁବା ଏବଂ ଗରମ କରିବା ଉଚିତ। ଏହି କଥା ଶୁଣି ଉପସ୍ଥିତ ସମସ୍ତେ ତାଙ୍କ ଆଡ଼କୁ ଅନେଇ ଟିକିଏ ବ୍ୟଙ୍ଗ କରି ହସିଲେ। କିନ୍ତୁ ପରମ ଦୟାଲ ବୁଝିଲେ ସେ କ'ଣ କହିବାକୁ ଚାହାନ୍ତି। ପୂର୍ବ କାଳରେ ମାଟି ପାତ୍ରରେ ଦୁଧ ରଖିବା, ଗରମ କରିବା ପ୍ରବୃତ୍ତି ହେଉଥିଲା। ଆଉ ସେଥିପାଇଁ ଦୁଧ, ଦହି, ଘିଅ ସବୁର ଗୋଟେ ସ୍ୱାଦ ରହୁଥିଲା, ଆଉ ଗନ୍ଧ ମଧ୍ୟ ଉପଯୁକ୍ତ ରହୁଥିଲା। ଠାକୁର କହିଲେ, ତୁ ଆମ୍ଭମାନଙ୍କୁ କରି ଦେଖାଇ ପାରିବୁ? ହେମଚନ୍ଦ୍ର ମୁଖୋପାଧ୍ୟାୟ ଦାଦା କହିଲେ, ଆପଣ ଆଦେଶ ଦେଲେ ହିଁ ପାରିବି। ଏହାପରେ ଶ୍ରୀ ଶ୍ରୀ ଠାକୁରଙ୍କର ଅନୁମତି ନେଇ ସେ ବାହାରି ପଡ଼ିଲେ। ପଶ୍ଚିମବଙ୍ଗର ନଦିଆ ଜିଲ୍ଲାରେ କୃଷ୍ଣନଗର ନିକଟରେ ପାଣିନଳା ନାମକ ଗୋଟିଏ ଗ୍ରାମ ଅଛି। ସେଠାରେ ଯାଦବ ଘୋଷଙ୍କର ବାସସ୍ଥାନ। ସେମାନେ ପ୍ରାୟ ସମସ୍ତେ ଦୟାଳ ଠାକୁରଙ୍କର ଶ୍ରୀଚରଣାଶ୍ରିତ। ତାଙ୍କ ନିକଟକୁ ଯାଇ ହେମଦାଦା ସମସ୍ତ କଥା କହିଲେ। ସମସ୍ତ ଶୁଣିସାରି ସେମାନେ ଇଷ୍ଟଙ୍କର ଇଚ୍ଛା ପୂରଣ ନିମିତ୍ତ ସବୁ ପ୍ରକାର ସହଯୋଗିତା କରିବାକୁ ଆଗ୍ରହ ପ୍ରକାଶ କଲେ। ଦୁଧ ଦୁହାଁ, ଫୁଟାଇବା, ଦହି ବସା ଓ ପରେ ଲହୁଣୀ ରଖିବା ସବୁଯାକ ପୃଥକ୍ ପୃଥକ୍ ମାପର କେତୋଟି ନିର୍ଦ୍ଦିଷ୍ଟ ମାଟି ପାତ୍ରରେ ହିଁ ରଖାଗଲା। ତାହାପରେ ସେହି ଗ୍ରାମରେ ଆରମ୍ଭ ହେଲା ଏଇ ଦୁଧ ସଂଗ୍ରହ କରିବାର ପର୍ବ। ଧାତୁର କୌଣସି ପ୍ରକାର ସଂସ୍ରବ ରହିଲା ନାହିଁ। ଜନୈକ ଅଭିଜ୍ଞ ଦକ୍ଷ ଗୋପାଳ ସନ୍ତାନ ସବୁକିଛି ନିଜ ହାତରେ କଲେ। କେତେଦିନ ମଧ୍ୟରେ ବେଶ କିଛି ଲହୁଣୀ ତିଆରି ହୋଇଗଲା। ତାକୁ ନିଆଁରେ ଗରମ କରି ଫୁଟାଇଲେ ଘିଅ ମିଳିବ। ହେମ ମୁଖୋପାଧ୍ୟାୟ ଦାଦା ମାଟି ପାତ୍ରରେ ଲହୁଣୀ ମାରି ନେଇ ଆସିଲେ ଦେଓଘର ଦୟାଲଙ୍କ ଶ୍ରୀଚରଣ ତଳକୁ। ଦୟାଲ ଠାକୁର ଲହୁଣୀ ଗରମ କରି ଘରେ ଘିଅ ତିଆରି କରି ଆଣିବାକୁ କହିଲେ। ତାପରେ ହେମଦାଦା ବସାକୁ ଏହି ଲହୁଣୀ ପାତ୍ରଟିକୁ ନେଇଗଲେ। ତାପରେ ଘରେ ଏହି ମାଟି ହାଣ୍ଡିରେ ହିଁ ଲହୁଣୀକୁ ରଖି ଗରମ କଲେ। ଚମତ୍କାର ସୁଗନ୍ଧରେ ଘିଅ ପ୍ରସ୍ତୁତ ହେଲା। ଗୋଟିଏ ବଡ଼ କାଚ ବମ୍ରେ ଏହି ଘିଅକୁ ଭରି ନେଇ ହେମଦାଦା ଶ୍ରୀ ଶ୍ରୀ ଠାକୁରଙ୍କ ନିକଟକୁ ଆସିଲେ। ଦୂରରୁ ଦେଖି ଶ୍ରୀ ଶ୍ରୀ ଠାକୁର ଡାକି କହିଲେ, ଏଠାକୁ ନେଇ ଆସ, ଦେଖେ। ହେମଦାଦା ଶ୍ରୀ ଶ୍ରୀ ଠାକୁରଙ୍କ ନିକଟକୁ ଯାଇ ବମ୍ର ମୁହଁ ଖୋଲିବା ମାତ୍ରେ ଘିଅର ସୁଗନ୍ଧ ପବନରେ ଖେଳିଗଲା। ଶ୍ରୀ ଶ୍ରୀ ଠାକୁର ବହୁ ଆନନ୍ଦରେ କହି ଉଠିଲେ, ବାଃ, ଏହି ତ ଖାଣ୍ଟି ଘିଅ। ତାପରେ ଉପସ୍ଥିତ ଭକ୍ତବୃନ୍ଦଙ୍କୁ ଦେଖାଇ କହିଲେ, ଏମାନଙ୍କୁ ଦେଖା। ଟିକିଏ ଦୂରରେ ଯେଉଁମାନେ ବସିଥିଲେ ସେମାନେ ପ୍ରାୟ ସମସ୍ୱରରେ କହି ଉଠିଲେ, ଆମ୍ଭେମାନେ ଏହିଠାରୁ ହିଁ ଘିଅର ଗନ୍ଧ ପାଉଛୁଁ। ତାହାପରେ ଶ୍ରୀ ଶ୍ରୀ ଠାକୁର କହିଲେ, ଯା ବଡ଼ବୋହୂ ପାଖରେ ଦେଇଆ। ହେମଦାଦା ଘିଅ ବମ୍ଟି ନେଇ ବଡ଼ମାଙ୍କ ପାଖକୁ ଆସିଲେ। ଏହା ପରଠାରୁ ଠାକୁରଙ୍କୁ ଯିଏ ପ୍ରଣାମ କରିବାକୁ ଆସୁଥାଏ, ଦୟାଲ ତାକୁ କହୁଥାନ୍ତି, ମାଟି ପାତ୍ରରେ ଦୁଧ ଫୁଟାଇ ଘିଅ କଲେ କିପରି ଘିଅ ହୁଏ, ଯା ଦେଖିଆ।
प्रथमे जो मैंने उपेक्षा करुले श्री श्री ठाकुर निर्देश से मध्य आसी घीओ देखि समर्थन प्रकाश कले। तांकर इच्छा अनुजाई तांको कार्य संपूर्ण है। घीओ देखिबार पर्व एमती किछि दिन चली। यही घीओ देखार पर्व चलुवा अवसर में श्री श्री ठाकुर गोटे छड़ा प्रदान कले। माटी भांडरे दुहीन दूध माटी भांडरे रखी माटी भांडरे गरम कर सावधान देखी माटी भांडरे मंथन कर माटी भांडरे दियो जाल सुपाक करी देख देखी गंध वर्णरे घीओर ताल। हेम मुखार्जी कही जाइछि एही सबु कथा मो पाखरे हुए कि न हुए करी जे देख किपरि हुए तुम पाखरे। जय गुरु।